ମୂଳେ ନ ମୂଳାକୁ ମୂଳିଆ ମୂଳନ୍ତି ମୂଳା ଖାଇ ଲୋକ ବକା ବକି କରନ୍ତି। ଏ ବାପା କଣ କରୁଛ? ମଶା କିଳା ଦିଟା ମୂଳା ଦିଟା ଧଉଥିଲି। ମୂଳା କଣ ହବ? କିଆ ହବ? ମୁଁ ବି ସେଇ କଥା ଭାବିଲି, କାରଣ ଏଡେ ଜୋରେ ମୁଠେଇ ଧରିଛ ତ। ମୁଁ କଣ କହୁଥିଲି କହିଲ, ମତେ ଟିକେ ଖାଲି ଏତିକି ସାହାଯ୍ୟ କରିବ। ଏତିକି ମତେ ଖାଲି ଟିକେ ଏତିକି ସାହାଯ୍ୟ କରିବ। ବୁଢା ଲୋକଟା ମୁଁ ସାହାଯ୍ୟ କରିବିନି। କୁହ ମଉସା କଣ ସାହାଯ୍ୟ କରିବା? ନାଇଁ ନାଇଁ ସତରେ ସାହାଯ୍ୟ କରିବ ତ? ଏତିକିଟା କଣ ସେତିକି? ଏତିକି ଟିକେ ଖାଲି ସାହାଯ୍ୟ ଦରକାର। ହଁ ମୁଁ ସାହାଯ୍ୟ କରିବି, କହୁନା କଣ କରିବାର ଅଛି? ନା ମୁଁ ସେମିତି ମାନିବିନି। ତମେ ପାଣି ଛୁଇଁକି ଶପଥ କରି କୁହ ମୁଁ ସାହାଯ୍ୟ କରିବି, ତାହେଲେ ମୁଁ ଯାଇ ମାନିବି। ମଉସା ତ ମତେ ଜାଣିନ ଆଉ, ମୁଁ କେବେ ହେଲେ ବୃଦ୍ଧ ଲୋକଙ୍କୁ ଇଏ କରିନି। ଯଦି ତମ ମନରେ ଅବିଶ୍ୱାସ ଆସୁଛି ତାହେଲେ ମୁଁ ନିଜେ ପାଣି ଧରିକି ଶପଥ କରିବି। କୁହ କୁହ ମୁଁ ନିଜେ ଶପଥ କରୁଛି ମଉସା ଯାହା କହିବେ ମୁଁ ସେଥିରେ ଏକମତ। ମୁଁ ସେ କଥାରେ ଏକମତ। ନାଇଁ ପୁଅ, ସେ କଥା କଣ କି ପିଲାଦିନୁ ପାରାନିସ୍ ଏଇ ବାଁ ପଟ ଆଙ୍ଗେଲ ଟା କାମ ଦଉନି। ଝାଡା ଟା ବସିକି ଆସିଛି ତ, ପଛକୁ ହାତ ଦଉନି, ଖାଲି ଟିକେ ଛଅଞ୍ଚେଇ ଦବ। ଶପଥ କରିଛ ନା, ନ କଲେ କେମିତି ହବ? ବୁଢା ଲୋକଟା ମତେ ଶପଥ କରି କହିଛ ପାଣି ଛୁଇଁକି। କଥା ଦେଲି ବୋଲି କି ଏଇ କାମଟା କରିବି? ମୁଁ ତ କହିଲି ମତେ ଖାଲି ଟିକେ ଏତିକି ସାହାଯ୍ୟ କରି। ମାନେ କଣ ଏତିକି ଟିକେ ସାହାଯ୍ୟ? ବାଁ ପଟ ହାତ ପଛକୁ ଯାଉନି ପୁରା। ହଉ ବାସ୍ନା ଦବା ଏଇ ଡାହାଣ ଟେକ ଟେକ ଭଲ ଲାଗୁଛି। ବାଙ୍କୁ ଦିଅ, ବାଙ୍କୁ। ହଁ ଆଉ ଟିକେ ଡାହାଣ ଚାଲ ଆଉ ଟିକେ ଡାହାଣକୁ ତଳେ କି ସାଇଡ ଆଇଚର ପାଟି ରହୁଛି। ଡାହାଣକୁ ଦିଅ, ବାଙ୍କୁ ଦିଅ। ନାଇଁ ସାଇଡ ସେଇ ମଝିରେ ଦିଅ। ସାଇଡ ବାସ୍ନା ଦବା ହାତଟାକୁ ଆଜି କାଟିଦେବି। ଜୀବନରେ ପାଟି କଣ କରିବି? ମଙ୍ଗଳ ଭଗବାନ